ପଖାଳ ଗରମ ସବୁଥିରେ ଜମିଥାଏ ଶୁଖୁଆରେ। ତ ଆଜିର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଶୁଖୁଆକୁ ପ୍ରଥମେ 15 ମିନିଟ୍ ପାଇଁ ମୁଁ ବତୁରେଇକି ଛାଡ଼ି ଦେଇଥିଲି। ତ ଏପଟେ ଶିଳରେ ସୋରିଷ ରସୁଣ ଜିରାକୁ ଭଲସେ ଚିକଣ କରି ବାଟିଦେଲି। ଆଉ ଏପଟେ ବତୁରେଇ ରଖିଥିବା ଶୁଖୁଆକୁ ମୁଁ ସବୁତକ କାଟି ଛଡ଼େଇକି ରଖିଦେଲି। ଆଉ ସେ ଶୁଖୁଆରେ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ସେ 10 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ଏପଟେ ତେଲ ଗରମ କରିକି ସବୁତକ ଶୁଖୁଆକୁ ଏକାଥରକରେ ଭାଜିକି ମୁଁ କାଢ଼ିଦେଲି। ଦେଖନ୍ତୁ ଏଇପରିକା ଭାବେ ସବୁତକ ଶୁଖୁଆକୁ ମୁଁ କାଢ଼ି ଦେଇଥିଲି। ଆଉ ଫୁଟଣ ପାଇଁ ଗୋଟେ ପିଆଜ ନେଲି। ଆଉ ପିଆଜକୁ ମୁଁ କାଟିଦେଲି। ଆଉ ସେଥିରେ କଢ଼େଇ ତେଲ ଗରମ କରିକି ତେଲ ଗରମ ହେଇସାରିଲା ପରେ ସୋରିଷକୁ ପକାଇଦେବା। ସୋରିଷ ଫୁଟିଲା ପରେ କଞ୍ଚା ଲଙ୍କା, ପିଆଜ ଆଉ ଶୁଖିଲା ଲଙ୍କା ପକାଇଦେବା। ଆଉ ସେଥିରେ ଆବଶ୍ୟକତା ଅନୁସାରେ ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ଦେବେ। ଆଉ ମସଲାଟାକୁ ସବୁ ଆଡ଼୍ କରିଦେବେ। ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବେ। ଆଉ କିଛି ପାଣି ମଧ୍ୟ ଆଡ଼୍ କରିଦେବେ। ଶୁଖୁଆକୁ ଦେଖି ଆପଣ ପାଣି ଆଡ଼୍ କରିବେ। ଆଉ ସେଥିରେ ମୁଁ 3ଟି ଆମ୍ବୁଲ ନେଇଛି। ଆପଣ ଚାହିଁଲେ 4ଟି 5ଟି ନେଇପାରିବେ। ତାପରେ ସବୁତକ ଶୁଖୁଆକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆମେ ଛାଡ଼ିଦେବା 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖୁଥିବେ ସେ କଲର କେମିତି ତାର ଚେଞ୍ଜ ହେଇଯାଇଛି। ହେଇ ଆସିଲାଣି ଶୁଖୁଆ ରାଇ। ଆମେ ସେଥିରେ ଆଡ଼୍ କରିଦେବା ଧନିଆ ପତ୍ର। ପାଣି ସବୁ ମରିଗଲାଣି। ଆମର ରେଡି ହେଇଗଲା ଶୁଖୁଆ ରାଇ। ସାଙ୍ଗମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ଆଉ ଲାଷ୍ଟରେ ହେଲା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।